ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ରେକର୍ଡ ସଂଖ୍ୟକ ଲୋକ, 502 ପଞ୍ଜୀକରଣ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ତତ୍ତ୍ୱାବଧାନରେ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଶୁଭାରମ୍ଭ କରାଯାଇଥିଲା। ସମସ୍ତ ବର୍ଗର ରେକର୍ଡକୁ ଅତିକ୍ରମ କରି 502 ଜଣ ପଞ୍ଜୀକରଣ କରିଥିଲେ। କୋରାପୁଟ ଜିଲ୍ଲାରୁ ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ 100 କିଲୋମିଟର ଦୂରତା ରହିଛି। ବ୍ଲକରେ ଥିବା 13ଟି ପଞ୍ଚାୟତର ସମସ୍ତ ଗାଁ ଗହଳିରୁ ବୃଦ୍ଧ, ବୃଦ୍ଧା, ଅନେକ ଭିନ୍ନକ୍ଷମ ଲୋକେ ସକାଳ 10 ଘଣ୍ଟା ସମୟରେ ସାମର୍ଥ୍ୟ ଶିବିରରେ ପହଞ୍ଚିଥିଲେ ମଧ୍ୟ ଜିଲ୍ଲା ସ୍ତରରୁ ଆସିବାକୁ ଥିବା ଡାକ୍ତରମାନେ 12 ଘଣ୍ଟା ସମୟରେ ପହଞ୍ଚିଥିଲେ। ବିଳମ୍ବରେ ଆରମ୍ଭ ହୋଇଥିଲେ ମଧ୍ୟ ଅସ୍ଥିଶଲ୍ୟ ବିଭାଗରେ 139 ଜଣ, ଚକ୍ଷୁ ବିଭାଗରୁ 60 ଜଣ, କର୍ଣ୍ଣ ନାସା ବିଭାଗରୁ 82 ଜଣ, ବୌଦ୍ଧିକ ବିଭାଗରୁ 92 ଜଣ ଓ ବାୟୋପ୍ସି ଅନ୍ୟାନ୍ୟ 129 ଜଣ ପଞ୍ଜୀକରଣ କରିଥିଲେ। ସ୍ଥାନୀୟ ବିଏସ୍ଏସ୍ଓ ଶ୍ରୀ ଦୀପକ କୁମାର ବେହୁରିଆ କାର୍ଯ୍ୟକ୍ରମକୁ ପରିଚାଳନା କରି ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାଙ୍କ ରିପୋର୍ଟ, ପିଏସ୍ ନ୍ୟୁଜ୍ ଭାରତ।